ନାଇଁ ବା ଏ ଧରା ହେଲା ମାନେ ଖତରନାକ ଗୁଣ୍ଡା ନାଇଁ ପାଣି ଆସିଲେ ଭଲ ଲାଗେ ଭଜା ପାଇଯାଇଛି খুব কম কম কিছু ভালো লাগে। ওয়েলকম টু এবিসিডি কুকিং চ্যানেল টিভি ওড়িয়া। ভাই କ'ଣ କରୁଛନ୍ତି? କଙ୍କଡ଼ା ଧରୁଛି ଆଉ ଆଚ୍ଛା ଆଚ୍ଛା କଙ୍କଡ଼ା କେଉଁଠି ଅଛି? ଏଇ ଗାତରେ ପଇଛି ବାହାରିଲାଣି ଆଉ ଦେଖିଲେ ଆଇଲାଇ କତିକି ଆଇଲାଇ रो ପାଲ କଙ୍କଡ଼ା କେମିତି ଧରନ୍ତି କହିଲେ ଟିକେ? ଏଇ ଧରୁଛି ବା ହାତ କାମୁଡ଼ି ଦେବନି? ନାଇଁ ବା ଏ ଧରା ହେଲା। ପକେଇ ଓହୋ ଏତେ କଙ୍କଡ଼ା ଧରି ସାରିଲେଣି? ଆଜ୍ଞା କେଉଁଠି ସବୁ କଙ୍କଡ଼ା ଧରିଲେ? ଏଇ ଗାତରୁ ଏଇ ଗୋଟାଏ ଗାତରୁ ଏତେ ବାହାରିଲେ। ଓହୋ କେତେ ଗୁଡ଼ା କଙ୍କଡ଼ା ପାଖାପାଖି ଦେଖେଇଲେ? ଏଇଠି ହବ କିଲେ ଖଣ୍ଡେ। ହଉ ଠିକ୍ ଅଛି। ଆଜି କଙ୍କଡ଼ା ଆଜି କ'ଣ ହବ? କଙ୍କଡ଼ା ତରକାରୀ କରିବା ଆଉ କଙ୍କଡ଼ା ତରକାରୀ କରିବା ନାଇଁ? ଆଜ୍ଞା କଙ୍କଡ଼ାକୁ ପ୍ରଥମେ ଏମିତି ଧୋଇଦେବା। କଙ୍କଡ଼ା ଗୋଡ଼ ଦେଖ କେମିତି ଚାଲୁଛି ଜି ଏ ଆଙ୍ଗୁଠିକି ଭାଙ୍ଗିଦେବା ୟାକୁ ଭାଙ୍ଗିଦେବା ଏ କାଣି ଗୋଡ଼ଟାକୁ ପକେଇବାନି କାଣି ଗୋଡ଼ଟାକୁ କାଟିଦେବା ଇଏ କଣି ଗୋଡ଼ଟାକୁ କାଢ଼ିଦେବା ଇଏ ଗୁଡ଼ା ନଖରା ଭାଙ୍ଗିଦେବା ଗୋଡ଼କୁ ଭାଙ୍ଗିକିରି এইভଳିଆ ଟାଇପ୍ର କଙ୍କଡ଼ା ସଫା କରାଯାଏ ନାଇଁ? ସଫା ହେବ। ତାପରେ এইটাକୁ ଧରିବା ଆଗେ এইଟା କାଟିଦେବା ଦେଖ ସଫା କରିଦେବା ଭଲକିରି ସଫା କରିଦେଲା ପରେ ତାପରେ ଏଇଠୁ ଧରିବା କଙ୍କଡ଼ାକୁ କାଟିଗଲା ଦେଖ ଦେଖ ଇଟ ଆଉ ଇଟଟାକୁ ପଛରେ କାଢ଼ିବା ଗୋଟେ ଜାଗାରେ ରଖିବା ଗୋଟେ ତାଟିଆଟା ଆଣିବା ତାକୁ ଇଟ କାଢ଼ିବା ଆଗେ ଏଗୁଡ଼ା ସଫା କରିବା ମାଣ୍ଡୁଆ କରିବ ଆଣ୍ଡୁଆ ଦବ ଝୁଣି ଏକାଥରେ ମାଂସ ନେବ ଟାଣି ଖେଲେ ଓହୋ ଦେଖ ବନ୍ଧା ହେଇଛି ଡରିବେନି ଏମିତି ଧରିବେ ତାକୁ ବୁଢ଼ା ଆଙ୍ଗୁଠିକି ଏମିତି ଭାଙ୍ଗିଦେବେ ଭାଙ୍ଗିଗଲା ପକେଇଦେବା ପାଣିରେ ଚାଲୁଛି ହଜିଯିବା। ଆଚ୍ଛା ଆଚ୍ଛା ଇଏ ଭାରି ଚାଲାକି ସବୁ ଯାକ କଙ୍କଡ଼ା ଗୋଟେ ଜାଗାରେ ରଖିଲେ କେହି ବାହାରିକି ଯାଇପାରିବେନି? ନା ତା ମିଟିଂ କରି କେମିତି ଏଠୁ ଖସିବା ଏଇ ଗୋଡ଼ଟା ହଲୁଛି ଫୁଟେଇ ଦେଉଛି। ସେଇ ଯୋଉଟା ରହିଲା ସେଟା ବୋଧେ ଇଟ ବାହାରିବ ବୋଧେ ନାଇଁ କି? এইটা ইট বাহারছি দেখুন না ইট বাহার করা হচ্ছে খেলে এইটা আচ্ছা আচ্ছা এইভଳିଆ ହିସାବରେ ଇଟ ବାହାରିବ ଉପରୁ ଉପରୁ କଡ଼ା ହବ ନାଇଁ କି? ଏଇଟା ଇଟ ବାହାରଛି ଇଟଟା ଭଲ ଟେଷ୍ଟ ଲାଗିବ। ଦେଖିବ ଗୋଟାଏ ଗାଡ଼ିରେ ଏତିକି ବାହାରି ଏ କଙ୍କଡ଼ା ନାଁ ଗୋଟେ ଦେଲ ପୁଅଟା କଙ୍କଡ଼ା ନାଁ ଦେଲୁ ମାଣ୍ଡୁଆ ନାଇଁ ନାଇଁ ତା ଡାକ ନାଁ ଗୋଟେ ଦେ ଚୁଙ୍ଗୁ ଆଉ ସିଏ କଙ୍କଡ଼ା ନାଁ କ'ଣ ହବ? ମଙ୍ଗୁ କ'ଣ ହବ ତା ନାଁ? କେତେ ଜାତିର କଙ୍କଡ଼ା ଅଛି ମାଣ୍ଡୁଆ କଙ୍କଡ଼ା କ'ଣ ରାଣୀ କଙ୍କଡ଼ା ଆଳିଆ କଙ୍କଡ଼ା ରାଜା କଙ୍କଡ଼ା କଙ୍କଡ଼ା କ'ଣ ଖାଏ? ଗୋଟେ ଦାନା ଖାଏ। କଙ୍କଡ଼ା ଯିଏ ପାଳନ୍ତି ଦାନା ଫାନା ଦିଏ। ଆଚ୍ଛା ଆଚ୍ଛା ଅଛି ଯୋଉ ଗାତରେ ଯୋଉ କଙ୍କଡ଼ା ରୁହନ୍ତି ସେ କ'ଣ ଖାଆନ୍ତି? ଏ ମାଛ ଫାଛ ଏ କାମୁଡ଼ି ଦେବ ଟିକେ ଭାଇ ମିଶିଗଲେ ଭାତ ଓହୋ ଡେଞ୍ଜର କଙ୍କଡ଼ାଟା ନାଇଁ କି? ମାଝେ ମାନେ ମାଉଁସ ନେଇଯିବ ଓହୋ ତୁ ଏକାଥରେ ଗୋଡ଼ ଭାଙ୍ଗିକି ପକେଇବୁ ଏକାଥରେ କାଇଁ ପକେଇବୁ ଆଙ୍ଗୁଠି ମୁଁ ବାରିରୁ କିଲେ ଧଇଲି। ଆଉ ଯୋଉ ଗୋଟେ ମାନେ କ'ଣ ପୁରେଇକି ଆଙ୍ଗୁଠି ନା ଗୋଟେ ଦା ପୁରେଇକି ଆଗରୁ ସବୁ କାଢ଼ନ୍ତିନି ନା କ'ଣ ସବୁ? ଗୁଣ୍ଠିଆ କଙ୍କଡ଼ା ସେ ଟେଷ୍ଟ ଲାଗେ। ତା ଟେଷ୍ଟ କହନ୍ତି ଭଲ କିନ୍ତୁ ଆମେ ଖାଏ ବାସିବ। ଆଉ ଗୋଟେ ଯୋଉ ବିଲର ଯୋଉ ଛୋଟ ଛୋଟ କଙ୍କଡ଼ା ବାହାରନ୍ତି
କାଳ କଙ୍କଡ଼ାଟା ଭଲ ଆମ ଇଷ୍ଟ ନା ନା ଏ ଯୋଉଟା ଏ କଳା କଳାଟା କଳା କଳା ଯେ ସେଗୁଡ଼ା ଫୁଲ ଓହୋ ସେଗୁଡ଼ା କଢ଼ା କଢ଼ି ওটা দেখে বড় গোটা ବୋଧେ ନାଇଁ କି এটা ফাଳିକିଆ ଅଛି କାମୁଡ଼ି ପାରିବନି ତା ଦାନ୍ତକୁ ବାଡ଼େଇକି ଭାଙ୍ଗି ଦେଇଛି ସେ କାମୁଡ଼ିଛି ସେ ରାଗ ହେଇଛି ଜବର ସେ ଗୋଟାଏ ଗୋଟ ହେଇଯାଇଛି ନା ଦାନ୍ତ ତ ଦାନ୍ତ ବାଡ଼େଇକିରି ଗୁଣ୍ଡ ଏ କରିଦେଇଛି କଙ୍କଡ଼ା ଝଗଡ଼ା ହେଇକି ବୋଧେ ଭାଙ୍ଗି ଦେଇଛନ୍ତି ଦାନ୍ତ ହଁ ବାଡ଼ିଆ ପିଠା ହେଇଛନ୍ତି ପୁରା କେସ୍ ଲାଗିଛି ସେ ଆସି ନୁଚିଛି ଏଠି କୋଣ ଗାତରେ ମାଡ଼ଳ ହେଇଛନ୍ତି ବୋଧେ ନାଇଁ ଏଇ ଯେତେବେଳେ ହାଣ୍ଡିରେ ମୁଁ ପୁରେଇଛି ହଁ ହଁ ସେ ମାଡ଼ଳ ହେଇଛନ୍ତି ତାଙ୍କ ଭିତରେ ପୋଲିସ ଅଛି ପୋଲିସ ତା ଭିତରେ ସେଇ କୋଟା ଭିତରେ ଅଛି ସେ ଖୋଜୁଛି ପାଉନି ଆଉ ଆଡ଼େ ମଶାଇଲେ କହିଲେ ବଗ କଙ୍କଡ଼ା ଗୋଟେ କାହାଣୀ କହିବେ ଗଡ଼ିଆରେ ହୁଁ ଗୋଟେ ଗଡ଼ିଆରେ ମାଛ କଙ୍କଡ଼ା ସବୁ ଥାଆନ୍ତି ବଗ ଦିନେ ଆଇଲା କହିଲା ଏ ଗଡ଼ିଆରେ ଯେତିକ ମାଛ ଅଛି ସବୁ ନେଇ ଖାଇବି ଆଉ ଚାଲାକି କଲା ଗୋଟେ ବୁଦ୍ଧି ପାଞ୍ଚିଲା ମାଛ ଖାଇବ ବୋଲିକିରି ଯାଇ ଡାକିଲା କହିଲା ମାଛ ମାନେ ଯେତିକି ଅଛ ଆସ ଇଏ ଗଡ଼ିଆ ଆଜି ଧରା ହେବ ତେମେ ମୁଁ ଶୁଣିକିରି ଆଇଲି ତେମେ ଆଉ ଗୋଟେ ଗଡ଼ିଆରେ ନେଇ ମୁଁ ଛାଡ଼ିବି ସିଏ ସେଠୁ କ'ଣ କଲେ ମାଛ ମାନେ କଙ୍କଡ଼ା ମାନେ ସବୁ ଏକାଠି ହେଲେ କହିଲେ ତେମେ ତ ଆଜିଠୁ ଆମର ମୈତ୍ର ଆମକୁ ତୁମେ ରକ୍ଷା କର ଆଉ ଇଏ ସେଠୁ କ'ଣ କଲା ସମସ୍ତଙ୍କୁ ଗୋଟା ଗୋଟା ଥଣ୍ଟରେ ନେଇଗଲା ଛାଡ଼ିବ କ'ଣ ପଥରରେ ଛେଚିକିରି ଖାଇଲା ଖାଇ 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 ପେଟ ପୁରିଗଲା ଲାଷ୍ଟକୁ କଙ୍କଡ଼ାକୁ ନେଇକିରି ଗଲା କଙ୍କଡ଼ା ଦେଖିଲା କ'ଣ ମାଛ ଫାଛ ସବୁ କଣ୍ଟା ପୋଛି ଏ ସବୁ ଆଣିକିରି ଖାଉଛି ଆଉ ଧଇଲେ ବେକକୁ ଯେ ଛିଣ୍ଡେଇକିରି ମାରିଦେଲେ କେତେ ବଗ ମରିଗଲା ବଗ ମରିଗଲା ହେଲେ ବଗ କଙ୍କଡ଼ା ଦେଖିଲେ ଡରୁଥିବ ଏ କଙ୍କଡ଼ା ସବୁ ସଫା ହେଇଗଲା ବୋଧେ ନାଇଁ କି ଏଇଟା ହେଲା କଙ୍କଡ଼ା ଏବେ ଆଉ ଦୁଇଟା କଙ୍କଡ଼ା ଅଛନ୍ତି ଆଉ ଏ ଦୁଇଟା ବୋଧେ ଲୁଚି ଯାଇଥିଲେ ଆଉ ନାଇଁ କି କହିଲେ ମୋତେ ମାରିଦେବେ ଏଠି ଯାଇଥିଲେ ପୁରା ଟାଇଟ୍ କଙ୍କଡ଼ା ଅଛି ବୋଧେ ନାଇଁ କି ତ କୋଉଥିରେ ଛେଚିବ ଏଟା କଟୁରୀ ଅଣାଣି କଟୁରୀ ଛେଚା ହବ ଟିକେ ଟିକେ ବାଡ଼େଇ ଦେଲେ ଭଲ ଲାଗିବ ବାଡ଼େଇ ଦେଲେ ସେ ଗୋଡ଼ଟା ଟାଣ ଅଂଶ ଇଏ ହବ ବାଡ଼େଇ ଦେଲେ ଓହୋ ଏଇଥିରେ ବାଡ଼େଇ ଦେବା ହଁ ସେଠି ବାଡ଼େଇ ଦେଲେ ସେ ଟିକେ ଗୋଡ଼ ଖାଇବାକୁ ଟିକେ ଭଲ ହବ ନହେଲେ ଦାନ୍ତ ଫାନ୍ତରେ ପଶିଯିବ ଛେଚେ ଛେଚେ ଟିକେ ଆସ୍ତେ ଆସ୍ତେ ଛେଚୁ ତ ଆଙ୍ଗୁଠି ଛେଚି ହେଇଯିବ ସେମାନେ ଭାରି ବିରାଟ ମାନେ ମାନେ ଖତରନାକ ଗୁଣ୍ଡା ଏରା ସବୁ ଦେଖୁଛୁ ଖାଇ ପିଇକିରି କେତେ ମଜବୁତ ହେଇଛି ଟିକେ ହଳଦୀ ମାରିଦେବା ଆଳୁ ଦେହରେ 1 ଚାମଚ ଖଣ୍ଡେ ମାରିଦେବା ହଳଦୀ ଗୁଣ୍ଡ ଲୁଣ ଟିକେ 1/2 ଚାମଚ ମାରିଦେବା ଏଠିକି ଖେଳେଇ ଦେବା ଯାଉ ଟିକେ ଜରି ଯାଉ ତେଲ ପକେଇବ ଚିକେନ୍ କର ଇଏ ରାନ୍ଧିବା ତେଲ କେତେ ପଡ଼ିବ ତେଲ ପକେଇଦେବ ଟିକେ ଆଉ ଲାଗିଯାଉ କି ତ ଆଚ୍ଛା ଅଳ୍ପ ଟିକେ ତେଲ ପଡ଼ିବ ତେଲ ଟିକେ ପଡ଼ିବ ଆଉ କଡ଼େଇରେ ଲାଗିବନି ପ୍ରଥମେ ତେଲ ଦେଇନଥିଲି ପାଣି ଅଂଶ ଥିଲା ତେଲ ଦେଇନଥିଲି ତାପରେ ଟିକେ ହଳଦୀ ଫଳଦୀ ପକେଇ ତାପରେ ପଛରେ ତେଲ ଦେଲି ଆଉ ଫାଷ୍ଟ ଆଳୁଟା ଭଜା ହେବ ନାଇଁ କି ତାପରେ କଙ୍କଡ଼ା ଭଜା ହେବ ବୋଧେ ନାଇଁ କି ହଁ ହେଇଗଲା ଓହ୍ଲେଇଦେବା କଙ୍କଡ଼ାରେ ହଳଦୀ ଏବଂ ଲୁଣ ହଳଦୀ 1 ଚାମଚ ଲୁଣ 1 ଚାମଚ ଗୋଳା ହେଇକିରି ରେଡ଼ି ହେଇ ଅଛି କଡ଼େଇ ଏବେ ପାଣି ଶୁଖି ଯାଇଛି ଏବଂ ତେଲ ଟିକେ ପକେଇଦେବା ଦେଖ ନିହାତି
चार चामच खंडे तेल पड़गला এইটা পকাই দেবা সেইটারে ছাড় দেবা একাথরে কড়িকা টিকে গোলাই দেবা कंकड़ पानी बाहर टे हाँ से पानी पी जाते तो पानी जगह थले पानी पूरा पी जाते पूरे फुटना ना इट प्रबल अच्छे ना भल टेस्टी कंकड़ा टेस्टी पूरा टेस्टी वाइया रंधा हम पानी बहुत बाहर ना कि पूरा कलर आसीगला नाली कलर हो गला आ के समय हम हेगला बोधे पानी मरीगला नहीं पानी आसे तो मन लगे पूरा नाली कलर आसीगला जाना केमी हम बोली पानी टोटाल पानी सुखी गले कंकड़ा ये है सतुला है गैस टा को बंद करदे ये चूल्हा को बंद करदे गोटे कंसारे आगो काढ़ीदे देख किसी तेल पकेबा तो परिमाण हो धर 4-5 चामच भितर आमर माँ रोसई शिखे दौरान आम करुचे किसी जीरा देखिए 1 चामच खंडे लुण मारदे अधिका मारे आउटे दिहबनी जो पियाजटा जड़िया पियाज जड़ीगला देख आदर ये पेस्ट आदर हूँ अदा खंडे रसुण 5-6 पाखुड़ा पियाज गोटे ये हूँ शिलकुतार आमर शिले बाटिकी पेस्ट करा आकु पकईदबा पियाज सहित भल भाव धोईकी पानी टिके देदबा हलदी 1 चामच पकेबा टिके मसला पकेबा चिकेन मसला टे मारदबा करी मसला नहीं चिकेन मसला टे मारदबा नका गुंड मारदबा नका गुंड अधिका मारियानी कम परिमाण टे देदबा ये नका गुंड पूरा कलर करदबो 1 नंबर नका गुंड टिके तापरे सोरिष तेल देले ये पूरा कलर फिटे दबो मसला है मसला है कटा है टमाटर पकेदबा गोटे टमाटर
ଟିକେ ପାଣି ଦେଇଦେବା। ଇଏ ହେଲା କଙ୍କଡ଼ା ଇଟ, କଙ୍କଡ଼ାର ଇଟ। ଆକୁ କ'ଣ କରିବା, ବାଟଣ ସହିତ ପକାଇଦେବା। ଟିକେ ଗୋଳେଇ ଦେବା। ତା ଦେହରେ ମିକ୍ସିଂ ହେଇଯିବ। ଏବେ ଇଏ କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା ଆମର ଭଜା ପାଇଯାଇଛି। କଙ୍କଡ଼ାକୁ ତା ଦେହରେ ପକାଇଦେବା। କଙ୍କଡ଼ା ବାଟଣ ତା ଦେହରେ ଅଛି, କଷିଦେବା। ବାଟଣ ସହିତ କଙ୍କଡ଼ାକୁ କଷିଦେବା। କେତେ ସମୟ ପାଖାପାଖି କଷା ହବ? ଅଧ ମିନିଟ୍ 10-15 ମିନିଟ୍ ଖଣ୍ଡେ କଷା ହବ ଆଉ ଭଲସେ ହେଇଯିବ ଆଉ ନାଇଁ କି? ଯେତେ କଷିବ ସେତେ ଭଲ ଟେଷ୍ଟଟା ଆସିବ। କ'ଣ କହିବି, କଙ୍କଡ଼ାର ଗଣ୍ଡଗୋଳ କରିଥିଲେ ତାକୁ ସବୁ ମାନେ ଧରିକିରି ଆଣିକିରି ଜେଲରେ ପଶିଲେ। ଜେଲ ଭିତରେ ପଶିକିରି ଫାଶୀ ଦିଆ ହେଇକିରି ଫୋପାଡ଼ିକି ଲୋଭ ହେଲା, ତାକୁ ଆଣିକିରି ଚୁଲିରେ ପକେଇକିରି ଯେଉଁ କଷି କାଟିକିରି ଖାଇବା କଥା। ଏଇଆ ଇଏ କମ୍ ଦିମାକିଆ ଏଗୁଡ଼ା। ଆଙ୍କ ନାଁରେ ଗୋଟା ଜଣଙ୍କ ନାଁ ଯିଏ ରାମ, ତା ନାଁ 457 କେସ୍ ଲାଗିଥିଲା। ଏଇ ଟୋକାଟା ଆଉ ଇଏ ଯେଉଁ ନୁହଁ, ଆ ନାଁ ହେଉଛି ମିଟୁ, ତାର ହେଉଛି 230 ନମ୍ବର ଲାଗିଥିଲା। ସିଏ ଗଲା। କଙ୍କଡ଼ାର ପରିବାର କିଏ କିଏ ଅଛନ୍ତି? ଆଙ୍କର ସବୁ ତାଙ୍କର ବାପା ଅଛନ୍ତି, ଜେଜେବାପା ଅଛନ୍ତି। କଙ୍କଡ଼ାର ବାପା କିଏ ହବ? ତା ବାପା ଘରେ ଅଛନ୍ତି। ସେ ଆଇଥିଲେ ଜେଲ, ସବୁ ଜେଲ ଆଇଥିଲେ, ସବୁ ଆଇଥିଲେ ଯେଉଁ ଫାଶୀ ଦେବା ବେଳେ ଦେଖିକିରି କାନ୍ଦ ହୋ କରିକି ଯାଇଛନ୍ତି। ଆମେ କେଉଁ ଛାଡ଼ୁଛୁ ଆଙ୍କୁ। କଙ୍କଡ଼ା କଷା ହେଇଗଲା ବୋଧେ ନାଇଁ କି? ଆଜ୍ଞା, ପାଣି ଦେଇଦେବା। ପାଣି ଦୀପୁ ଦେ। କେତେ ସମୟ ପାଖାପାଖି ସିଝିବ? ସେ ହାରାହାରି 20-25 ମିନିଟ୍ ଖଣ୍ଡେ ସିଝିବ। ଘୋଡ଼ା ହେଇଗଲା ଆଉ 20-25 ମିନିଟ୍ ପରେ ବାହାରିଯିବ। କୁଣ୍ଡା ଖୋଲିଦେବା। ଖୋଲି ଦେଇଛେ, ଟିକେ ନଉଟେଇ ଦେବା। ହାତେ ଢାଙ୍କୁଣିଟା ଖୋଲିଆ, କାହିଁକିନା ବାମ୍ଫ ପଡ଼ିବ ଯଦି ହାତ ଏକାଥରେ ଫୁଟି ପାରିବ। ଦେଖ ତରକାରୀ ହେଇଗଲା। ଏକ ଚାମଚ ଗରମ ମସଲା ଛିଞ୍ଚିକିରି ପକାଇଦେବା। ଧନିଆ ପତ୍ର ଛିଞ୍ଚିକିରି ପକାଇଦେବା। ହେଇଗଲା କଙ୍କଡ଼ା ତରକାରୀ। ୟାକୁ ବହୁତ ଭଲ ଖାଇଲେ ବହୁତ ଭଲ ଲାଗେ, କିନ୍ତୁ ୟାକୁ ବେଶୀ ଖାଇଲେ ଖରାପ, ଯେତିକି ଖୁବ୍ କମ୍ ଖାଉ କିନ୍ତୁ ଭଲ ଲାଗେ। ଯାହା ଗୋଟେ ଆଜି କହିଛି କଙ୍କଡ଼ା ତରକାରୀଟା ଦେଖି ଚାଖିଆ କେମିତି କ'ଣ ହେଇଛି, କ'ଣ କରିଛି, ସେଇଟା କେଉଁ ଟାଇପ୍ର କରିଛି ଟିକେ ଖାଇକିରି କୁହନ୍ତୁ। ଆଚ୍ଛା, ଟିକେ ଦେଖିବା କ'ଣ ହେଇଛି। ଯାହା ହଉ, କିନ୍ତୁ ତରକାରୀଟା ବଢ଼ିଆ ହେଇଛି। ଆଚ୍ଛା, ଆକୁ ତିଆରି କରୁଛନ୍ତି ଯେଉଁମାନେ, ତାକୁ ଆମେ ଧନ୍ୟବାଦ ଦେବା।